In the previous class, we have discussed about some, any, no, many, a lot of, etc. In this present class, we'll discuss about a story. The name of the story is A Jackal and a Crane. So, I'm a football answer. ফাস্টে বুক রিডিং টিকে করিবা বুক রিডিং করসালা পরে আমি কো করিবা না জানি পারিবা যে কপড়া কো বিষয়ে কোন হেছি সো লেটস স্টার্ট পিরিয়ড 112 পেজ নম্বর 40 রে আছে এ জ্যাকেল এন্ড এ ক্রেন ওয়্যার ফ্রেন্ডস গোটে জ্যাকেল আর গোটে ক্রেন ফ্রেন্ডলি জ্যাকেল অর্থ কোন না কোকিজাল হ্যাঁ ଆଉ କ୍ରେନ୍ ହେଉଛି କ'ଣ ବଗ ଦୁଇ ଜଣ ସାଙ୍ଗ ଥିଲେ ତମମାନଙ୍କର ଯେମିତି ସାଙ୍ଗ ସବୁ ଅଛନ୍ତି ସେମିତି ତାଙ୍କର ବି ଗୋଟେ ସେମାନେ ଥିବେ ସେ ଦୁଇ ଜଣ ସାଙ୍ଗ ଥିଲେ ୱାନ୍ ଡେ ଦ କ୍ରେନ୍ ଇନଭାଇଟେଡ୍ ଦ ଜ୍ୟାକେଲ୍ ଟୁ ହେଭ୍ ଡିନର୍ ଇନ୍ ଇଟ୍ସ ହୋମ୍ ଦିନେ କ'ଣ ହେଇଛି ନା ତମମାନଙ୍କର ସାଙ୍ଗ ଏବେ ତ ନ୍ୟୁ ଇୟର୍ ଯାଇଛି ବହୁତ ପିଲା ବି ଫିଷ୍ଟ କରିଥିବେ ତମେ ତମ ସାଙ୍ଗମାନଙ୍କ ସହିତ ମିଶିକି ଫିଷ୍ଟ କରିଥିବ ନା ତ ଠିକ୍ ସେମିତି କ'ଣ ହେଇଛି ନା ଦିନେ କ'ଣ ହେଇଛି ସେ ଯେଉଁ ବଗ ଯିଏ ଥିଲା ସେ କ'ଣ କରୁଛି ନା ଜ୍ୟାକେଲକୁ ଇନଭାଇଟ୍ କରିଛି ତାଙ୍କ ଘରେ ଡିନର କରିବା ପାଇଁ ହେଲା ରାତିରେ ଖାଇବା ପାଇଁ ଡାକିଛି ଯେ ସାଙ୍ଗ ତମେ ଆମ ଘରକୁ ଆଜି ଆସିବ ଆମେ ମିଶିକିରି ଆମେ ଡିନର କରିବା ଦ କ୍ରେନ୍ କୁକ୍ ଫିଲ୍ କାହିଁକିନା ବଗ ବହୁତ ମାଛକୁ ବହୁତ ଭଲ ପାଏ ନା ତ ସେ କ'ଣ କରୁଛି ଆସିକି ମାଛ ଆଣିକି ବଢ଼ିଆ ସେ ରୋଷେଇ କରୁଛି ଏଠି କେପ୍ ଦ ଫିସ୍ ଇନ୍ ଦ ବଟର ସେ କ'ଣ କରୁଛି ନା ସେଟାକୁ କ'ଣ କରିଛି ନା ଗୋଟେ ବଟଲ ଭିତରେ ରଖିଦେଇଛି ହେଲା ତ ଜ୍ୟାକେଲ କିଏ ଟୋକିସାର କଥା ଡାକିଛି ତମ ସାଙ୍ଗ କଥା ତମେ ଡାକିବ ଇନଭାଇଟ୍ କରିବ ତମ ସାଙ୍ଗ ତ ଆସିବନି ତ ସେମିତି ଆସିଛି କିଏ ଆସିଛି ଜ୍ୟାକେଲ ଆସିଛି କ୍ରେନ୍ର ଇନଭିଟେସନ୍ ପାଇକି ଆସିସାରିଲା ପରେ କ'ଣ ହେଇଛି ଯେତେବେଳେ ଆସିଯାଇଛନ୍ତି ଦୁଇ ଜଣ ମିଶିକି ଆମେ ଏଥର ଖାଇବେ ଦ କ୍ରେନ୍ ସଲ୍ଭ ଦ ଡିଶ୍ ଇନ୍ ଏ ବଟର ସେଠୁ କ୍ରେନ୍ କ'ଣ କଲା ମାନେ ବଗ କ'ଣ କଲା ନା ସେ ଯେଉଁ ମାଛ ତରକାରୀ ଯେଉଁ ରୋଷେଇ କରିଥିଲା ତାକୁ ଆଣିକି କ'ଣ କଲା ନା ଗୋଟେ ବଟଲ ଆଣିକି ସର୍ଭ କଲା ଗୋଟେ ବଟଲ ଆଣିକି ଦେଇଛି ପକି ସାହୁର ମୁହଁ ଗଳିବ ଗଳିବନି ଦେଖିବା କ'ଣ ହେଉଛି ଆଗକୁ ଦ ଜ୍ୟାକେଲ୍ କୁଡ୍ ନଟ୍ ଇଟ୍ ପକି ସାହୁ ଖାଇପାରିଲେନି ବଟ୍ ଦ କ୍ରେନ୍ ହେଡ୍ ଏ ଲଙ୍ଗ୍ ବିଗ୍ କିନ୍ତୁ କ'ଣ ହେଲା ବଗର ତ ଦେଖିଛୁ ତ ଥଣ୍ଟଟା କେତେ ଲମ୍ବାଟେ ସେ ତାର ଥଣ୍ଟ ଆରାମରେ ପୁରେଇକିରି କ'ଣ କଲା ନା ସେ ତାର ଖାଇବାକୁ ଲାଗିଲା ତା ସହିତ ଲମ୍ବା ଥଣ୍ଟ ଥିଲା ସୋ ଏକୁଡ଼ି କମ୍ଫର୍ଟେବଲି ତ ତାକୁ କିଛି ଅସୁବିଧା ହିଁ ହେଲାନି ସେ ଆରାମରେ ତାର ଖାଇଚାଲିଲା କିଏ ବଗ ଖାଇଚାଲିଲା କିନ୍ତୁ ଖାଇପାରିଲାନି କି ପୋକିଶାଳ ଖାଇପାରିଲା ନାହିଁ କାହିଁକି ଖାଇପାରିଲାନି କାହିଁକିନା ବଗ ତାକୁ ଗୋଟେ ବଟଲରେ ଦେଇଛି ଆଉ ବଟଲର ମୁହଁରେ ଏତେ ଛୋଟ ଯେ ଆଉ ପୋକିଶାଳ ମୁହଁରେ ଏତେ ବଡ଼ ତ ସେ ଖାଇପାରିଲା ନାହିଁ ତାପରେ କ'ଣ ହେଲା ନା ୱାନ୍ ଡେ ଦ ଜ୍ୟାକେଲ୍ ଇନଭାଇଟେଡ୍ ଦ କ୍ରେନ୍ ଖାଲି କ'ଣ କ୍ରେନ୍ ଇନଭାଇଟ୍ କରିବ ଜ୍ୟାକେଲ୍ କ'ଣ ଇନଭାଇଟ୍ କରିପାରିବୁନି ଜ୍ୟାକେଲ୍ କ'ଣ କଲା ନା ତୁ ମୋତେ ଇନଭାଇଟ୍ କରିଥିଲୁ ମୁଁ ବି ତୋତେ ଇନଭାଇଟ୍ କରୁଛି ତୁ ବି ଆମ ଘରକୁ ଆସିବୁ ତେଣୁ କ'ଣ ହେଲା ନା ଜ୍ୟାକେଲ୍ ଇନଭାଇଟ୍ କଲା କାହାକୁ କ୍ରେନ୍କୁ କଲା ଇଟ୍ କୁଡ୍ ଫିସ୍ ଇନ୍ ଏ ମ୍ୟାନର୍ ଦ୍ୟାଟ୍ ଦ ଫିସ୍ ବିକେମ୍ ସୁପ୍ ମାନେ ପୋକିଶାଳ ଏମିତି ରୋଷେଇ କଲା ଯେ ସେ ମାଛ ଗୁଡ଼ାକ ସବୁ କ'ଣ ହେଇଗଲା ନା ଯେମିତି ଝୋଳ ହେଇଗଲା ମାଛକୁ ଏମିତି ଢଙ୍ଗରେ ସେ ରୋଷେଇ କଲା ସେଟା ଗୋଟେ ଝୋଳ ହେଇଗଲା ଏଠି ସର୍ଭ ଦ ଡିସ୍ ଇନ୍ ଏ ସସର୍ ମାନେ ସେ କେଉଁଥିରେ ଦେଲା କହିଲେ ଦେଖିବା ତାକୁ ବଟଲରେ ଦେଇଥିଲା କିଏ ବଗ ଦେଇଥିଲା ନା ଇଏ ତାକୁ ଗୋଟେ ଥାଳିଆ ଆଣିକି ଦେଇଦେଲା କ'ଣ କଲା ତୁ ଆଣିକି ଗୋଟେ ଥାଳିଆରେ ଖା ତୁ ମୋତେ ବଟଲ ଦେଇଥିଲୁ ନା ତୁ ଆଜି ଗୋଟେ ଥାଳିଆରେ ଖା ଦେଖିବା କ'ଣ ହେଉଛି ଆଉ ଦ କ୍ରେକ୍ ଗୁଣ୍ଡାଟି ବଗ ଖାଇପାରିବ ଗୋଟେ ଥାଳିଆ ଗୋଟେ ଖୋଲା ଜାଗାରେ ରଖିଦେଲେ ବଗଟା ଥଣ୍ଟ ବୁଡ଼ଉଥିବ ତ ବୁଡ଼ଉଥିବ ତ ବଟଲ ସିନା ହେଲା ବୋଲି ତାର ଲମ୍ବା ଥଣ୍ଟ ପୁରେଇକି କିନ୍ତୁ ଏଇଥର ତ ଖାଇପାରିବନି ତ କ୍ରେନ୍ କୁଡ୍ନଟ୍ ଇଟ୍ ସେଣୁ ସେ କ'ଣ ହେଲା ନା ଖାଇପାରିଲା ନାହିଁ କିଏ ଖାଇପାରିଲାନି କ୍ରେନ୍ ମାନେ ବଗ ଆଉ ଖାଇପାରିଲା ନାହିଁ ହେଲା ତାହେଲେ ଦେଖ ଯେଉଁ ଆକ୍ଟିଭିଟି 22 ରେ ଦେଇଛି ଫିଲ୍ ଇନ୍ ଦ ବ୍ଲାଙ୍କସ୍ ସେଇଥିରେ କ'ଣ ଦେଇଛି କପଡ଼ା ତମେ ଯାହା ପଢ଼ିଲ ସେଇଟାକୁ ଦେଇଛି ତମର ବ୍ଲାଙ୍କ ଗୁଡ଼ାକ ଫିଲ୍ କରିବା ପାଇଁ ଦେଖ ଦେଇଛି ଏ ଜ୍ୟାକେଲ୍ ଆଣ୍ଡ୍ ଏ କ୍ରେନ୍ ୱେର୍ ଫ୍ରେଣ୍ଡସ୍ One day, the crane invited the jackal to have dinner in its home. The crane cooked fish. It kept the fish in a bottle.
The jackal kept the crane served the dish in a bottle. It could not eat, but the crane had a long beak, so it could eat comfortably. So, in a little yapper, I will be a chili paragraph. The set up the pony, lick him. Hello? Video to keep pause for the work. Let's lick him a good work. Hello? Pause for licking the book. I'll put you out in a paragraph. I'll put you a long in that. The set up the licky doji, lick him back. आलोचना करेगा। थैंक यू।